ଅନେକ ଲୋକ ଅଛନ୍ତି ନିର୍ଦ୍ଦୋଷ ତାଙ୍କୁ ଆପଣଙ୍କ ଆଇନ ଜେଲର ସେଲ୍ ଭିତରେ ଲକଅପ୍ କରିଦେଇଛି ସାର୍। ସାର୍ ଆପଣଙ୍କୁ ବିଶ୍ୱାସ ଲାଗୁନି ନା? ଠିକ କହୁଛନ୍ତି ଆପଣ। ସେଇ ବିଶ୍ୱାସ ଶବ୍ଦଟା ଆଜି ଆମ ପରିବାରକୁ 18 ସମୁଦ୍ରରେ ବୁଡ଼େଇ ଦେଇଛି ସାର୍। ମୋ ବାପା ତାଙ୍କ ବନ୍ଧୁଙ୍କ ଉପରେ ବିଶ୍ୱାସ କରି ସେ ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି ସାର୍। ସ୍ୱପ୍ନ ଦେଖିଥିଲା ଲୋକଙ୍କ ଝାଳ ଟଙ୍କାରେ ବୟସ କରିଥିଲା। ବନ୍ଧୁ ମୋ ବୋଉ କଥା ପଚାରୁଛନ୍ତି ନା? ଶୁଣନ୍ତୁ ସାର୍, ଏ ସୁନ୍ଦର ଦୁନିଆରେ ସୁନ୍ଦର ଲୋକମାନେ ଯେତେବେଳେ ଅବିଶ୍ୱାସ ବିଶ୍ୱାସଘାତକତା କରନ୍ତି, ବେଇମାନ ପାଲଟୁଥାନ୍ତି, ସେତେବେଳେ ଆଇନ ଲୁଚିବାରେ ପାପ ହୁଏନି ସାର୍। ଚାଲନ୍ତୁ ସାର୍, ନେଇ ଚାଲନ୍ତୁ ଆପଣ। ମତେ ନେଇ ଅନ୍ଧାରୀ ଜେଲର ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ। ପଳାଉଛ ଦେଖୁନା ଛାଡ଼ି ଦେଇକି ଆସ, ଛାଡ଼ି ଦେଇ ଫେର ଆସିବ। କୁହନ୍ତୁ ଡରୁଛନ୍ତି କାହିଁକି? କହିଯାଆନ୍ତୁ କଣ ରାଜୁ କଣ ନେବି ମୋ ପାଖରେ? ରାଜୁ କଣ ଟଙ୍କା ନେଲେ ମୋ ଦେହ काम करते जाओ।